ଦୀପାବଳି ବୁଲା ଶେଷ ହେଇଗଲା। କନା ଜୁସ୍ ପିଇବ ନା? ହ୍ୟାଲୋ ଦେଖ ହ୍ୟାଲୋ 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 ହଁ ବରଫ ଆଇସ୍ ଟିକେ କମ୍ ଦେ। ଏ କେତେ ଟଙ୍କା? 15 ଗୋଟେ 20। ହ୍ୟାଲୋ ଇଏ 20 ହେଇଥିବ। ଇଏ ଇଏ ହଁ ଶୁଭୁଛି ବା। କନା ଜୁସ୍ ପିଇବେ ଆଉ। ଦୁନିଆ ଲୋକ ଲାଷ୍ଟ ଡିଲିଟ୍ କରିଦେଇଛୁ କିଛି ଆଜି ମୋ ମମିକି କହିବି ରାସ୍ତାରେ ମୋତେ କ'ଣ କହିଛନ୍ତି। ସରିଗଲା ଦଉଳି ବୁଲା ଆଜି ଆମର। ବହୁତ ବୁଲିଲୁଣି ସକାଳୁ, ବୁଲାବୁଲି ସରିଲା। ଘରକୁ ଆମେ ଯାଉଛୁ। ବହୁତ ବୁଲିଲୁଣି ଆମେ 2 ଜଣ। ମୁଁ ତ ଫାଷ୍ଟ ଟାଇମ୍ ଆଜି ଆସିଛି ଧଉଳି, କେବେ ବି ଆସିନଥିଲି। ଆଜି ମୋର ଫାଷ୍ଟ ଟାଇମ୍ ବୁଲିବା। ସାର୍ ଆମର ଗାଡ଼ି ପାଖକୁ ଯାଇଛନ୍ତି, ଗାଡ଼ି ଆଣିବେ ବୋଲି ସିଆଡ଼େ କ'ଣ ଗଲେଣି ବୁଲିବା ପାଇଁ। ବହୁତ ମଜା କଲୁ ଆମେ 2 ଜଣ ବୁଲିକି ଏଠି, ଭଲ ବି ଲାଗିଲା। ଆଉ ସମୟ ତ ମିଳେନି, ଛୁଟି ଥିଲା ସେଥିପାଇଁ ପଳେଇ ଆସିଥିଲୁ ଆଉ। ସାର୍ଙ୍କର ଛୁଟି ଥିଲା ଆଜି, ସେଥିପାଇଁ ଆମେ ଆଜି ଧଉଳି ବୁଲିବାକୁ ଆସିଥିଲୁ। ଦେଖ ଏଇଟା ଦେଖ, ଦେଖୁନ ଭିଡ଼ିଓ କରୁଛି, ଫଟୋ ନୁହେଁ। তুমি যাবে যাও আমি যাবো না। ସମସ୍ତଙ୍କୁ ଟିକେ ଆଣିବା ବୁଲି ପଡ଼ିଆ ଟିକେ ପଡ଼ିଆ। କ'ଣ ପଡ଼ିଲ କି ବୁଲିବାକୁ ଆସିଛଟି? ହଁ ଆସ। ଆଉ ବୁଲିବାକୁ ଯଦି ଆସ ତମେ କାହିଁ ଅଲଗା ଅଲଗା ପଳେଇ ଯାଉଛ? ଆମର କ'ଣ ଅଛି? ତମର କିଛି ନାହିଁ। ଦଉଳି ମନ୍ଦିର କୁଆଡ଼େ ଗଲା ଦେଖାଯାଉନି ଟୋଟାଲି। ଏଇଠି ଦେଖାଯାଉଛି, ଏଇଠି ଭଲ ଦେଖାଯାଉଛି ନା। चलो ଯିବା। ବୁଲାବୁଲି ଶେଷ ଆମର, ବହୁତ ବୁଲା ହେଲାଣି। ଏବେ ଲୋକ ଆଉ ଆସିବେନି, ଗଲା ସେତିକି ବନ୍ଦ ହେଇଯାଏ, ସନ୍ଧ୍ୟା ହେଲାଣି ଧୀରେ ଧୀରେ। ଟୁରିଷ୍ଟ ଟାଇମ୍ ହେଇଛି, ଚାଲୁଥିବ ବସ୍ ରାତି 9ଟା ହେଲେ, ଲାଇଟ୍ ତ ସେଇଥିପାଇଁ ଜଳେ। ଗଭର୍ଣ୍ଣମେଣ୍ଟର ଭଲ ଇନକମ୍ ହେଉଛି, ଟୋଲ୍ ଗେଟ୍ ପଇସା ଦେବେ କରୁନାହାନ୍ତି ବସ୍ ହେଲା ବେଳକୁ। ଆଉ କହୁଛନ୍ତି
सब ପାହା ମନ୍ଦିର କାମ ଚାଲିଛି ତ କାଳର ଇଏ ହେଲେ ବନ୍ଦ ବାନ୍ଧ ହେଇକି ରହିଛି ଆଉ କାଳର ଇଏ ହଉଛି ଏଠି ଦେଖିଲି କେମିତି ଦେଖାଯାଉଛି ଏ ଲାଇଟ୍ ଗୁଡ଼ା ଦେଖ ଏଇଠି ଉଠେଇବା ଗୋଟେ ଫଟୋ ଛାଡ଼ୁ ତ ନା ଏଇଟାକୁ ରଖିବୁ ନା ହେଲମେଟଟା ଦିଅ ମୋତେ ଦିଅ ଦେଖ କ୍ୟାମେରାକୁ ଦେଖୁନ ଫଟୋ ଉଠାଉନି ମୁଁ ଭିଡ଼ିଓ କରୁଛି ମନ୍ଦିରଟା ଇଏ ନାଇଁ ସେଇଟା ଏତେ ବଢ଼ିଆ ଲାଗୁଛି ଏ ଜାଗା ବୁଲିବା ପାଇଁ ବେଶୀ ସନ୍ଧ୍ୟା ଟାଇମ୍ରେ ଭଲ ଲାଗୁଛି ଏଠି ବୁଲାବୁଲି କରିବାକୁ ଶୀଘ୍ର ଆସ ଏତେ ସୁନ୍ଦର ଲାଗୁଛି ଜାଗା ବଢ଼ିଆ ଲାଗୁଛି ବୁଲିବା ପାଇଁ ଆଉ ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ବୁଲିବା ଆସିଥିଲି ଧଉଳି କେବେ ବି ଆସିନଥିଲି ମୋତେ ଭଲ ଲାଗୁଛି 2 ଜଣଙ୍କର ଛୁଟି ଅଛି ସେଥିପାଇଁ ଆମେ ବୁଲିବାକୁ ପଳେଇ ଆସିଛୁ ଆଉ ନଚେତ ଆସିନଥାନ୍ତୁ ଏତେ ସୁନ୍ଦର ଲାଗୁଛି ଜାଗା ୱାଓ ଏତେ ଗଛପତ୍ର କେତେ ବଢ଼ିଆ ଲାଗୁଛି ଇଏ ପାହାଡ଼ ବି କେତେ ଭଲ ଲାଗୁଛି ସାର୍ ଆମର ଏବେ ଗାଡ଼ି ଧରିକି ଆସିବେ ଆମର ଭିଡ଼ିଓ କରୁଛି ସାର୍ ଆସିଗଲ ଏବେ ମୁଁ ବସିବି ନା ଛିଡ଼ା ହେଇଥିବି ହେଲମେଟଟା ପିନ୍ଧ ନିଅ ପିନ୍ଧ ପିନ୍ଧ ସରିଲା ମୁଁ ପିନ୍ଧିବି ଚାଲ ନା ଚାଲ এটা কি ফুল মা ବୁଲାବୁଲି ଶେଷ ଲାଇଟ୍ଟା ଜଳି ଚାରିକର ଆଉ ସୁନ୍ଦର ଦେଖାଯାଇଥାନ୍ତା